କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମଦନପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଜଣେ ବ୍ୟକ୍ତିଙ୍କୁ ଆଦର୍ଶ ବିଦ୍ୟାଳୟରେ ଚୌକିଦାର ଚାକିରିରେ ନିଯୁକ୍ତି ଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଖବର ମିଳିଛି। ସୂଚନା ଅନୁସାରେ ମ ରାମପୁର ସଦରରେ 4 ଛକରେ ଭୀମବାଗଙ୍କ ପୁଅ ଗଙ୍ଗାଧର ବାଙ୍କୁ ମଦନପୁର ଆଦର୍ଶ ବିଦ୍ୟାଳୟରେ ଚୌକିଦାର ଚାକିରିରେ ନିଯୁକ୍ତି ଦେବା ପାଇଁ ଉକ୍ତ ସ୍କୁଲର ପ୍ରିନ୍ସିପାଲ କ୍ଷତିଶ ବିଶ୍ୱାଳ 40,000 ଟଙ୍କା ଲାଞ୍ଚ ମାଗିଲେ। ଗଙ୍ଗାଧର ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଦାମୀ ମୁତାବକ ଅର୍ଥ ଦେଇ ନପାରି କଳାହାଣ୍ଡି ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ପୂର୍ବ ଯୋଜନା ମୁତାବକ ଆଜି ମଦନପୁର ଆଦର୍ଶ ସ୍କୁଲ ପହଞ୍ଚି 40,000 ଟଙ୍କା ଲାଞ୍ଚ ନେଉ ଶ୍ରୀ ବିଶ୍ୱାଳଙ୍କୁ କାବୁ କରିଛନ୍ତି। ଏହି ଟ୍ରାଫିଙ୍ଗ ସମୟରେ ଘଟଣାସ୍ଥଳରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ସମେତ ନୂଆପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ଶିବପ୍ରସାଦ ପ୍ରଧାନ, ଷ୍ଟେନୋ ସନ୍ତୋଷ ମହାନ୍ତି, ରାଜେଶ ନାୟକ, ସୁକାନ୍ତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଉଦ୍ଧବ ପଣ୍ଡା ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁ।